ଯେଉଁମାନଙ୍କ ବାପା ଦିନେ ରାଜ୍ୟ ରାଜନୀତିକୁ ନିଜ ନିୟନ୍ତ୍ରଣରେ ରଖୁଥିଲେ ସେମାନଙ୍କ ଭବିଷ୍ୟତ ପିଢ଼ି ଗତ ନିର୍ବାଚନରେ ଜନମତ ଆଗରେ ମୁଣ୍ଡ ନୁଆଇଲେ। ଓଡ଼ିଶାରେ ବିଜେପିର ଜନମତ ମହାବାତ୍ୟା ସାମ୍ନାରେ କାମ ଦେଲାନି ଯୁବ ନେତାଙ୍କ ରଣନୀତି। ଫଳରେ ପ୍ରଦୀପ ମହାରଥୀ, ପ୍ରତାପ ଜେନା, ନବ ଦାସ, ସୁର ରାଉତରାୟଙ୍କ ପୁଅ ଝିଅ ଓ ଦାମ ରାଉତ, କିଶୋର ମହାନ୍ତି, ସୁବଳ ସାହୁଙ୍କ ପରିବାର ରାଜନୀତିରେ ତଳକୁ ଖସିଛନ୍ତି। ରାଜନୀତିରେ ହାର ଜିତ ଅଛି, କିନ୍ତୁ ରଣନୀତିରେ ଓଲମ ବିଲମ ହେଲେ କେମିତି ଭବିଷ୍ୟତ ବାଜିରେ ଲାଗେ ତାହା ଗତ ନିର୍ବାଚନ ଦେଖାଇ ଦେଇଛି। ପ୍ରଦୀପ ମହାରଥୀଙ୍କୁ କିଏ ବା ନ ଜାଣେ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା କୃଷିମନ୍ତ୍ରୀ ଥିବାବେଳେ ତାଙ୍କରି ସମୟରେ ରାଜ୍ୟ ପାଇଛି ବାରମ୍ବାର କୃଷି କର୍ମଣ ପୁରସ୍କାର। 7 ଥର ପିପିଲି ଆସନରୁ ଜିତି ଓଡ଼ିଶା ରାଜନୀତିରେ ହାଟ୍ରିକ୍ କରିଥିଲେ। ତାଙ୍କ ଦେହାନ୍ତ ପରେ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ ଭରସା କରିଥିଲା ବିଜେଡି। ଭଲ ଭୋଟରେ ଉପନିର୍ବାଚନ ଜିତିବା ପରେ ରାଜ୍ୟ ରାଜନୀତିରେ ଯୁବନେତା ଭାବେ ଚର୍ଚ୍ଚାରେ ଥିଲେ ପୁତ୍ର। ଦଳୀୟ ଫୋରମରେ ବି ତାଙ୍କ କାଟତି ଦେଖିବାକୁ ମିଳୁଥିଲା। କିନ୍ତୁ କ'ଣ ହେଲା କେଜାଣି ଗତ ନିର୍ବାଚନରେ ବିଜେପି ଠାରୁ ରୁଦ୍ରଙ୍କୁ ହାରିବାକୁ ପଡ଼ିଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବ ଦାସ କଂଗ୍ରେସରୁ ବିଧାୟକ ଭାବେ ଜିତିଥିଲେ। ବିଜେଡିକୁ ଆସିପାରେ ମନ୍ତ୍ରୀ ବି ହେଲେ 2023 ମସିହାରେ ତାଙ୍କୁ ଗୁଳି କରି ହତ୍ୟା କରି ଦିଆଗଲା। ପରେ ଉପନିର୍ବାଚନରେ ଜିତିଲେ ଝିଅ ଦୀପାଳି ଦାସ। ତାଙ୍କ ଲୋକପ୍ରିୟତା ବାପାଙ୍କୁ ଟପିବାକୁ ଯାଉଥିଲା। କିନ୍ତୁ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କୁ ପରାସ୍ତ କଲେ। ମାତ୍ର 1333 ଖଣ୍ଡ ଭୋଟରେ ହାରିଗଲେ ଦୀପାଳି। ସେହିପରି ନବୀନ ସରକାରରେ ବାରମ୍ବାର ମନ୍ତ୍ରୀ ପଦ ପାଇଥିବା ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଏଥର ଟିକେଟ ଦେଇନଥିଲା ବିଜେଡି। ତାଙ୍କ ବଦଳରେ ପୁଅ ଅଙ୍କିତ ଉପରେ ଦଳ ଆସ୍ଥା ପ୍ରକଟ କରିଥିଲା। ହେଲେ ବାପ ପୁଅ ରାତିଦିନ ପରିଶ୍ରମ କରିବେ ମାହାଙ୍ଗାରେ ଦଳର ଗଡ଼ ଭାଙ୍ଗିଗଲା। ଅଙ୍କିତ 7423 ଖଣ୍ଡ ଭୋଟରେ ପରାସ୍ତ ହେଲେ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଆସନରେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରାଙ୍କୁ ବିଜେଡି ଏଥର ମଇଦାନକୁ ଛାଡ଼ିଥିଲା। କିନ୍ତୁ ତାଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। 18190 ଖଣ୍ଡ ଭୋଟରେ ତାଙ୍କୁ ବିଜେପି ନେତା ମୁକେଶ ମହାଲିଙ୍ଗ ହରାଇଛନ୍ତି। ବର୍ଷିଆନ କଂଗ୍ରେସ ନେତା ସୁର ରାଉତରାୟ ନିଜ ସ୍ୱାଭିମାନକୁ ବଳି ପକାଇ ପୁଅର ରାଜନୈତିକ ଇଚ୍ଛା ପୂରଣ କରିବାକୁ ବିଜେଡି ସହ ହାତ ମିଳାଇଲେ। ଶେଷ ମୁହୂର୍ତ୍ତରେ ପୁଅ ମନ୍ମଥ ରାଉତଙ୍କର ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିଲେ ବି ସଫଳ ହୋଇପାରିଲେନି। ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ 35,152 ଖଣ୍ଡ ଭୋଟରେ ପରାସ୍ତ କରି ଜନମତ ହାସଲ କଲେ। ଅନ୍ୟପଟେ ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତ 15,787 ଭୋଟରେ, କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି 26,789 ଭୋଟରେ ଏବଂ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ 10,066 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ସେହିପରି ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ଟିକେଟ ଦେଇନଥିଲା। କିନ୍ତୁ ଏକଦା ବିଜେଡିରେ ବିଶ୍ୱାସଘାତକତାର ଶିକାର ହୋଇଥିବା ବରିଷ୍ଠ ବିଜେଡି ନେତା ବିଜୟ ମହାପାତ୍ରଙ୍କ ପିଆ ଅରବିନ୍ଦଙ୍କୁ ଦଳ ପାଟକୁରାରୁ ଲଢ଼ିବାକୁ ସୁଯୋଗ ଦେଇଥିଲା। ଆଉ ଅରବିନ୍ଦ ବି 13,822 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ RRS 24 ନ୍ୟୁଜ୍।